ଗରମନୁ ନିସ୍ତାର ଦେଉଛେ ତାଲସଜ ଖରା ତରାଥି ବାଟୁଆଙ୍କର ଆସ୍ପନିଚେ ତାଲସଜ ସକାଳ ପାଇଲେ ରାସ୍ତା ତରା ତରା ବସୁଛେ ପସରା ଖରାକେ ଦେଖି ନିଜେ ଖାଇବା ସଙ୍ଗେ ନିଜର ଘର ଲାଗି ବି ଘିନି ନେଉଛନ୍ ଲୋକେ ବିଶ୍ୱାସ ଅଛେ ତାଲ ପେଟକେ ଥଣ୍ଡା ରଖବା ସଙ୍ଗେ ଝାଉଁ ମାରବାନୁ ବି ରକ୍ଷା କରସି ଗରମନୁ ନିସ୍ତାର ଦେଉଛେ ତାଲସଜ ଖରା ତରାଥି ବାଟୁଆଙ୍କର ଆସ ବନିଛେ ତାଲସଜ ସକାଳ ପାଇଲେ ରାସ୍ତା ତରା ତରା ବସୁଛେ ପସରା ଇଦୁରୁ ସେଉଛେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଗାଁ ପାଶ ରାସ୍ତାର ରାସ୍ତା ତରାରେ ତାଲ ପସରା ପକେଇ ବନେ ଦୁଇ ପଇସା ରୋଜଗାର କରୁଛନ୍ ଲୋକେ ଖରାମାସ ଚାକର ତାଲସଜ ଖାଇବାର ଗୋଟେ ଅଲଗା ମଜା ଥିସି ଖରାକେ ଦେଖି ନିଜେ ଖାଇବା ସଙ୍ଗେ ନିଜର ଘର ଲାଗି ବି ଘିନି ନେଉଛନ୍ ଲୋକମାନେ ବିଶ୍ୱାସ ଅଛେ ତାଲ ପେଟକେ ଥଣ୍ଡା ରଖବା ସଙ୍ଗେ ଝାଉଁ ମାରବାନୁ ବି ରକ୍ଷା କରସି ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ବଲାଙ୍ଗୀର କି ଆସିଥିଲୁ ଏଇଟା ଭଇଁସା ପାଖେ ତାଲ ମିଳିଲା ତ ଏଇଟା ତାଲ ଖାଇବା ଲାଗି ଅଟକିଥିଲୁ ଆଉ ତାଲ ଖରା ମାସ ଲାଗି ଖେଳେ ପେଟ ଲାଗି ଥଣ୍ଡା ଆଉ ଭଲ ଏଇଟା ବାଟେ ଅଟକିଲୁ ଭଇଁସା ସାଙ୍ଗରେ ତାଲଟା ମିଳିଛି ଏ ସିଜନରେ ଖରା ମାସରେ ଭଲ ଲାଗ୍ସି ପେଟକେ ବି ଆଉ ଥଣ୍ଡା ଲାଗ୍ସି ବୋଲି ଅଟକିଲୁ ଖାଇଲୁ ଭଲ ଲାଗ୍ସି ତାଲଟା ଆଉ ଏଇଟା କଷି ରହିଛି ଭଲ ଲାଗ୍ସି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ତାଲ ଫେମସ୍ ହେ ଆଉ ଆମେ ଏନ୍ତା ତାଲ ବିଜନେସ୍ ଏକା ଖରା ମାସରେ ଏକ ମାସ ତକ ଆମେ ଏନ୍ତା ବିଜନେସ୍ କରସୁଁ ଆଉ ବଡ଼ଗଡ଼ରୁ ଡିଷ୍ଟ୍ରିକ୍ଟରୁ ରାୟପୁର ତକ ଆମର ତାଲ ସବୁବେଳେ ଏନ୍ତା ପାର୍ସଲ ଲୋକ ଆସିକିରି ଖାଇକିରି ଘର ମନକେ ବି ନେସନ୍ ଆଉ ଏଇଟା ଆମର ବିଜନେସ୍ ଏଇଟା ମାସେରୁ ଦେଢ଼ ମାସ ତକ ଏଇଟା ଆମର ଚାଲିଥିସି ସେନ୍ତା ନୂଆପଡ଼ା ଜିଲ୍ଲା ସଦର ମହାକୁମା ଠାନୁ 2 କିଲୋମିଟର ଦୂରେ ଥିବା ସିଲଦା ଗାଁ ଇନ ବି ଜମିଛେ ତାଲସଜର ପସରା ବଛର ଭିତରେ ଥରେ ନଈ ଫଲ ଆଇବା ଲାଗି ଗଲା ଆଇଲା ବାଟେ ଅଟକିକିନା ଖାଉଛନ୍ ଲୋକମାନେ ସିଆଡ଼େ ତାଲ ବିକି ଭଲ ଦୁଇ ପଇସା ରୋଜଗାର କରୁଛୁଁ କହିଛନ୍ ତାଲ ବେପାରୀ ଯେବେ ବି କହିସୁଁ ଦେଖସୁଁ କି ଇନ ତାଲ ବିକ୍ରି ହେଉଥିସି ଆଉ ଏତେ ଭୀଷଣ ଖରାରେ ଏଇ ଅର୍ଗାନିକ ଫୁଡ଼ଟା ଇନ କିଛି କେମିକାଲ ନାଇଁ ନା କିଛି ନାଇଁ ନା ଭଲ ଲାଗ୍ସି ଆଉ ପ୍ରାୟ ଦେଖସୁଁ ଯେ ଇଆଡ଼ୁ ଛତିଶଗଡ଼ର ଲୋକମାନେ ବି ଆନାଜାନା କରସନ୍ ପ୍ରାୟ ଠିଆ ହେଇକିରି ଖାଉଥିସନ୍ ଭଲ ଲାଗ୍ସି ଜିନିଷଟା ଆଉ ଟିକେ ଶାନ୍ତି ଲାଗ୍ସି ଆଉ ତାଲ ଖାଇବାର ବେନିଫିଟ୍ଟା ହେଲା ପେଟକେ ଥଣ୍ଡା ରଖ୍ସି ଅସୁବିଧା କିଛି ନାଇଁ ନ୍ୟାଚୁରାଲ ଫୁଡ଼ଟା ସେଥିଲାଗି ଭଲ ଲାଗ୍ସି ଆଉ ଇନ ଲୋକମାନଙ୍କେ ବି ଧନ୍ୟବାଦ ଯେ ଇନ ରୋଡ଼ରେ ସେମାନେ ଏତିକି ଖରାରେ ବିକୁଛନ୍ ଏଟା ସବୁ ରାୟପୁର ଆନାଜାନା ଛତିଶଗଡ଼ ଆନ୍ଧ୍ରାର ଲୋକମାନେ ଆନାଜାନା କରୁଥିସନ୍ ସେ ଲୋକମାନେ ଖାଇସନ୍ ଦୁଇ ପଇସା ହେଇଯାଏସି ଆଜ୍ଞା ରୋଜଗାର ମୁଡ଼ଫଟା ଖରାରେ ମନ ଆରୁ ଆତ୍ମାକେ ଶାନ୍ତି ଦେଉଛେ ତାଲ ପସରା ପାଟନାଗଡ଼ନୁ ସଦାଶିବ ସରାପ ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁକର ସଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।